ମାନେ ମୁଖ୍ୟ ମାନେ 5T ସଚିବ ହେଇଥିଲେ ଆମର ପଦମପୁର ଗସ୍ତରେ ଆମେ ମାଆ ବିନ୍ଧ୍ୟବାସିନୀ ମନ୍ଦିର ଠାରେ ତାଙ୍କୁ ଭେଟିଥିଲୁ ତାଙ୍କୁ ଭେଟିକରି ଆମେ ଗୋଟେ ଛଅଟା ଦାବି ତାଙ୍କୁ ଦେଇଥିଲୁ ଆମର ସମାଜ ଲାଗି ମାନେ ପ୍ରତି ବ୍ଲକରେ ଗୋଟେ ଗୋଟେ କଲ୍ୟାଣ ମଣ୍ଡପ କରବାର ଲାଗି ଆଉ ତାପରେ ବିନ୍ଧ୍ୟବାସିନୀ ଜମି ଚିହ୍ନଟ କରବାର ଲାଗି ଆଉ ଆମର ବିନ୍ଧ୍ୟବାସିନୀ ମନ୍ଦିରକେ ଏବେ ଆମକେ ଆଉ 19 ଲକ୍ଷ ଟଙ୍କା ଏବେ ଗୋଟେ କଲ୍ୟାଣ ମଣ୍ଡପ ଦେଇଛନ୍ 5T ଗଲେ କି ସାଙ୍ଗେ ଏନ୍ତା ମାସେ 15 ଦିନ ଭିତରେ ପଳେଇ ଆସିଛି ଭିଡ଼ିଓ ଆମକେ ଯେତେ କହିଛନ୍ ରାଜ୍ୟ ସରକାରକେ ବହୁତ ଧନ୍ୟବାଦ ଯେତିକି ଆମେ ଆମେ କାମ ଲାଗି କହିଥିଲୁ ଆମର କଲ୍ୟାଣ ମଣ୍ଡପ କି ଆମର ସମାଜର ଆମ ନରସିଂହାର ବି ଯେଉଁଟା ହେଇଥିଲା ସେଇଟା ବି ପଦକ୍ଷେପ ସାଙ୍ଗେ ସାଙ୍ଗେ ସେ ନେଲେ ସେଇଟା ସେମାନେ ବହୁତ କିଛି ଆମକୁ ଉପରେ ସାଙ୍ଗେ ସାଙ୍ଗେ ଦେଖୁଛନ୍ତି ସେମାନେ ଶୁଣୁଛନ୍ତି ବି ଆମେ ଯେନ୍ଟା ଯେନ୍ ଆମର କିଛି ଗୋଟେ ମହତ୍ୱପୂର୍ଣ୍ଣ କଥାଟେ ନେଇକରି ଗଲେ କିମ୍ବା ଆମର ସମାଜ ଆଡ଼ୁ କିମ୍ବା ଯେକୌଣସି ଅସୁବିଧା ଅସୁବିଧା ନେଇକରି ଗଲେ ସେମାନେ ତୁରନ୍ତ ଆକ୍ସନ୍ ନେଉଛନ୍ ଆରୁ ସହାୟତା ପୁରା କରୁଛନ୍ ତାକୁ ବହୁତ ଧନ୍ୟବାଦ ସମାଜ ତରଫରୁ ବି ତାକୁ ଆମର ମାନେ 5T ସଚିବଙ୍କ ଜରିଆରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଯେଉଁ ଦାବିପତ୍ର ଦେଇଥିଲୁ ସେହି ଦାବିପତ୍ରରୁ ସେ କିଛିଟା ଆମର ପୂରଣ କରିଛନ୍ ସଚିବଙ୍କୁ ଆମେ ତାଙ୍କର ଜରିଆରେ ଆମେ ଯାହା ଦେଇଥିଲୁ ମାନେ ସେ ସବୁ ପୂରଣ କରିଛନ୍ ଏଣୁ ମୁଁ ତ ମାନେ 5T ସଚିବ ମହୋଦୟଙ୍କୁ ଆମର ବିନ୍ଧଗିରିବାସୀ ବିଞ୍ଜାଲ ସମାଜ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ ଆପଣ ଯେନ୍ ବିଞ୍ଜାଲ କମ୍ୟୁନିଟି କହିଛନ୍ତି ସେଇଟା ଆମର କମ୍ୟୁନିଟି ତ ଯେତେବେଳେ ସେ ଯାଇଥିଲେ ଆମେ ମାନେ ଭେଟିଥିଲୁ ଆମର ସମାଜର ଲାଡ଼ ସଭାପତି ଭେଟିଥିଲେ ଆଉ ତାଙ୍କୁ ବି ଆମର ସମାଜର ହେ କଲ୍ୟାଣ ମଣ୍ଡପ ଲାଗି ଦରଖାସ୍ତ ଦିଆଯାଇଥିଲା ସେଥିଲାଗି ସେ 19 ଲକ୍ଷ ଟଙ୍କା ସାଙ୍କ୍ସନ୍ କରିଛନ୍ ଯେଉଁଥିରେ କି ଆମର ସମାଜର ସମସ୍ତେ ଭାଇ ଭଉଣୀ ମାନେ ବହୁତ ଖୁସି ଅଛନ୍ ଆଉ ତାଙ୍କୁ ଧନ୍ୟବାଦ ବି କହୁ ତାର ଲାଗି।